ହଉ ଉଠେଇବା ଦେଖିବା କଣ କହୁଛି। ହ୍ୟାଲୋ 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 ହ୍ୟାଲୋ। ତମେ କିଏ କହୁଛ? ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ତିଗିରିଆ ବ୍ଲକର ପାଞ୍ଚଗାଁ ପଞ୍ଚାୟତର 10 ନମ୍ବର ୱାର୍ଡରୁ କହୁଥିଲି। ମୋର ଏତେ ବାଇଡଟା ଦରକାର ନାହିଁ। ଆଉ କିଏ କହୁଛୁ? ମୋ ନା ପବନା ବାପା ନା ଛବି ନା ଦାଦା ନା ପଦ ନା ମା ନା ପଦନି ଗାର୍ଲଫ୍ରେଣ୍ଡ ନା ରାଣୀ। ଏଇଟା ପାଗଳଟା। ଆଚ୍ଛା ତମେ ମୋ ମାମୁଙ୍କ ଶଳାର ଶାଳୀର ଶାଳୀ କହୁଛଟି? ନାଇରେ ବାଡ଼ି ବଣା, ମୁଁ ତ ପ୍ରେତାତ୍ମା କହୁଛି। ଏଇଠି ଶୁଣୁଛ? ଦୌଡ଼ିକି ଆସ। ଆରେ ଆସୁଛ ନା ସେଠି ପେଟାଇ ଯିବ। ନାଇଲୋ ମୁଁ ପିତା କଟା ଶଳା ଅଧେ କଟା ଅଧେ ମିଠା ମୋତେ ଯିଏ କରେ ହଟଟା ମୁଁ ତାର କାଟି ଦିଏ ବଡି ସକାଳେ କାହିଁକି ହଳି ହଉଛୁ? ଏଇଠି ଶୁଣୁଛ? କଣ ହେଲା? ଜଗଳି କିଏ ବାଡ଼ି ବଣା ଗୁଡ଼ା ମୋତେ ଫୋନ କରିକି ହଇରାଣ କରୁଛି। ଦେଲୁ ଦେଖିଆ ସେ କିଏ? ହ୍ୟାଲୋ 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 ଏଠିକି ଆସିଲୁ କିଲୋ ଆମର ଟାୱାର ଗୋଡ଼ ଖୁଟି ପାଉନି। ମୁଁ କେମିତି ଜାଣିବି ଯେ ତମେ ସେ ବାଡ଼ି ବଣାକୁ ପଚାରୁନ? ହ୍ୟାଲୋ ହ୍ୟାଲୋ ଲାଗିଲା ରେ କିଲୋ ବାପା ତୁ କିଏ କହୁଛୁ କିରେ? ମୋ ନା ପବନା ବାପା ନା ଛବି ନା ଦାଦା ନା ପଦ ନା ମା ନା ପଦନି ଗାର୍ଲଫ୍ରେଣ୍ଡ ନା ଶଳା ତମ ପଞ୍ଚାୟତ ନାଁ କହିବୁ କିରେ? ସେ ଶଳା ଡାଇରେକ୍ଟ ତୋ ନାଁ କବେ? ମୋ ନା ପବନା। ଆଚ୍ଛା ତମ ନା ବାପା ମୁଁ ହେଲି ପିତା କଟା କେଟେଇ ବି ନାଇଁ ସାଲା। ଭଲ ଆଚ୍ଛା ତମେ ମୋ ମାମୁଙ୍କ ଶଳା କହୁଛଟି? ଶଳା ତ ବୋଉର ଦିଅର ମୁଁ କହୁଛି। ଓହୋ ଆଇ ମିନ୍ ଅଙ୍କଲ ମାନେ ଦାଦା ନମସ୍କାର ଦାଦା। ବୋଲା ଯାଏ ବଚିଥା ଶଳା ତ ମୋବାଇଲରେ ମଧ୍ୟ ଅଧିକ ବାଲାନ୍ସ ହୋଇଗଲାଣି। ଶଳା ଯୁଆଡେ ପାଉଛି ସିଆଡେ ଗଳେଇ ଦଉଛୁ। ଦାଦା ମାସିକିଆ ଫୁଲ ଟକ୍ ଟାଇମ୍ ପକେଇଛି ମାସ ଯାକ ପୁରା ଫ୍ରି। ରଖବେ ଶଳା ମାସ ଯାକ ଫ୍ରି ରେ ଛାଇ ଭାଇକିରା ତୁ ଯେମିତି କରୁଛୁ ରାତି ଅଧରେ ନା ଚାଟିଂ କରୁଛୁ ହ୍ୱାଟ୍ସଆପ କରୁଛୁ ଶଳା କେମିତି ଦିନ ଆସିବ ଟୋକା କରିଦ ଖାଲି ଆଜ୍ଞା ନମସ୍କାର ତମେ କିଏ? ଆଚ୍ଛା କୁଆଡେ ଆସିଛୁ? ବୁଝିଲା ଏ କିଲା ଦେଖି କିଛି ବୁଝିପାରୁନାହାନ୍ତି। ଘର ଭିତରେ ନାଇଁ ଆଜ୍ଞା ଆଉ ଏ ବୁନ୍ଦେ ଦି ବୁନ୍ଦା ମା କ୍ଷୀର ଦରକାର ତ ସେଇଥିପାଇଁ ଆସିଥିଲି। ଏଠି ମା ନାହାନ୍ତି କ୍ଷୀର ଆସିବ କୋଉଠୁ? ଏଇଠି ପୁରା ମା ସ୍ୱୟଂ ମୋ ଆଗରେ ଦଣ୍ଡାୟମାନ। ମୁଁ ତ ଛୁଆ ମୂଳରୁ ଜନ୍ମ କରିନି, କ୍ଷୀର କୋଉଠୁ ଦେବି ଯେ? ଚିନ୍ତା ନାହିଁ ଜମା ଚିନ୍ତା ନାହିଁ। 10 ମାସ ମଧ୍ୟରେ ଏମିତି କନେକ୍ସନ ଦେବି ଘରେ ପିଇବେ ଆଉ ବଳିଲେ ମାର୍କେଟରେ ବିକ୍ରି। ମନକୁ ଯାହା ହଉଛି ତାହା କହି ଚାଲିଛୁ। ସେତେବେଳକୁ ମୁଁ କାମ ପୁରା ବଢେଇ ଦେଇଥିଲି। ଯିବୁ ନା ଦେଖିବୁ? ଟିକେ ଦେଖେଇ ଦିଅ ଦେଖି ଦେଇ ଚାଲିଯିବି। ଶୁଣୁଛ? ତାଙ୍କ କଥା ଶୁଣିବାକୁ ନା ମତେ ଭାରି ଭଲ ଲାଗୁଛି। ତମେ କାହିଁ ଲାଗୁଛ ଯେ? ଭାଇନା ଶୁଣ ଇଏ ନିଜେ ତ ଖାଉନ
କାହାକୁ ଖାଇବାକୁ ବି ଦଉନ। ଏ ଭାଉଜଙ୍କ ଆଖି ଦୁଇଟାକୁ ଦେଖି ମୁଁ ଠିକ୍ ଅନୁମାନ କରୁଛି ତାଙ୍କ ମନ ଭିତରେ ପ୍ରବଳ ଭୋକ। ମାନେ ଏମିତି ଖାଇବାକୁ ଦେବି 10 ମାସ ଯାଏ ପେଟ ପୁରା ଫୁଲ। ଖାଇବାକୁ ଦେବେ ମୋ ପେଟ ଯେମିତି 10 ମାସ ଯାକେ ଫୁଲିକି ରହିବ। ତୋର ଦେଖୁନ ଗୋଟେ ସେତେରି ଗଲାଣି। ଖାଇବାକୁ ହାଏ ହେଉଛୁ ଶାଳି ବାଇକିରା ଚାଲ ଆଜି ଖାଇବାକୁ ଦେବି ଯେ 10 ମାସ ଯାଏ ବନ କରିବୁ। ଚାଲ ନିଜକୁ ପେଟାଇ ମାରିଲେନି କଣ ଖାଇବାକୁ ମତେ ଦେବେ। ହେଇତି ମତେ ଥରୁଟିଏ ଚାନ୍ସ ଦିଅ। ଖାଲି ତମକୁ ଥରେ ଚୁଚୁବି ଦେବି। ହେଇଟି ଆଉ ଝୁରୁଥିବ ମତେ ଦିନରା। ତାକୁ ଦେଖିକି ତ ଦେହ ସିରି ସିରି ହେଇଯାଉଛି। ନାଇଁ ଚାଲ ଭିତରକୁ ଏମିତି କାଲୁଆ ପକେଇବି ଯେ ଶାଢୀ ପୁରା ଥଣ୍ଡା କରିଦେବି। ପାଣିକି ମାରିଦେବି। ଚାଲ ହେଇଟି ଭାଇନା ପାରିବନି ଜମା ପାରିବନି। ବୁଝିଲ ବରଂ ସେ ଡ୍ୟୁଟିଟା ତମେ ମତେ କରିବାକୁ ଦିଅ। ବୁଝିଲ ନହେଲେ ତମ ଗାଈ ପଘା ଫିଟେଇ ଖାଲି ଏ ଗଳି ସେ ଗଳି ସେ ଗଳି ପଶିବ। ମୁଁ ତମରି ଗଳିରେ ପଶିବି। ଶୁଣୁଛ ନା? ଆମ ଘରେ ଗୋଟେ ଚାକିରି ଦିଅନ୍ତନି। ସିଏ ମତେ ଖୁଆଇ ଦିଅନ୍ତେ, ପିଆଇ ଦିଅନ୍ତେ, ଆଉ ବୁଲେଇକୁ ଦିଅନ୍ତେ, ଆଉ ଶୁଆଇ ଦିଅନ୍ତେ। ସେଥିପାଇଁ ତ ମୁଁ ପୁରା ପିକଅପରେ ଅଛି। ସିଏ ରାଜି। ମୁଁ ବି ରାଜି। ଏ ବୋଉ ତମେ କି ଭଲ। ଖାଲି ତ ଭଲ ଥପ ଥପ ହେଇ ବହି ପଡିଯାଉ। ଚାଲ ପାଇକିନା ଓ ମାକୁ ନଉ ଚାଲ ଭିତରକୁ। ଶଳା ବୁଢାକୁ ଯୋଉ ମାଡ଼ ମାରିଛ ବିଶ୍ୱାସ କରିବନି। ଶଳାଟି ବର୍ଷେ ଯାଏଁ ଉଠିବନି। ମତେ ଗୋଟେ ଚୁମା ଦଉନ। କେମିତି ଲାଗିଲା? ଏମିତି ଲାଗୁଛି ମିଠା ପ୍ରେମର ଛୁଆ ମିଠା ମିଠା। ତମେ ବିଶ୍ୱାସ କରିବନି। ଶୁଣ ହଁ ଆଗକୁ ଆହୁରି ଏମିତି ମିଠା ଚଖେଇବି ତମେ କଳ୍ପନା ବି କରିପାରିବନି। ଏତେ ମିଠା ଏତେ ମଜା। ଏଇଠି ଯାଉଛି। ଯା ଯା ଶାଳି ମନ ଶାନ୍ତି ହେଲେ ମୋ ପାଖକୁ ଫେରି ଆସିବୁ। ଯା ଶ୍ୱଶୁରପ ବର୍ଷେ 2 ବର୍ଷ ଯାଏ ଘରେ ରଖିଲୁ ଜମା ତ ପେଟେଇ ପାରିଲୁନି। ଶ୍ୱଶୁରପ ଆଉ ଆଇଲେ କଣ କରିବୁ ବୁଝିଲୁ।
আজি ଠৌ ରସବତୀ ତୋ ପାଖକୁ ଜମା ଆସିବ ସେ ଆଜିଠୁ ମୋ ପାଖରେ ରହିଲା ଆସ ବାଏ ଯୁଆଡେ ଯାଉଛୁ ଯାଲୋ ଅନାରେ ପଲ୍ଲୀ ତୋ ମନ ଶାନ୍ତି ହେଲେ ମୋ ପାହାକୁ ନିଶ୍ଚୟ ଫେରି ଆସିବୁ ଆନ୍ନା ଫୋନ କରୁଛି ହ୍ୟାଲୋ ଜଙ୍ଗଲ କାଠ ଆଜି ଚୋରି ହବ ଜଙ୍ଗଲରୁ ଠିକ ଅଛି ମୁଁ ଆସୁଛି ଆନ୍ନା ଚନ୍ଦନ କାଠ ଚୋରି ହେବ ବୋଲି ଗୁଇନ୍ଦା ମୋତେ ଖବର ଦେଇଥିଲା ୟା ଉପରେ ମୋତେ ଟିକେ ଟିକେ ନଜର ରଖି କାଲି ସକାଳର ନ୍ୟୁଜ୍ର ହେଡଲାଇନ୍ କରିବାକୁ ପଡ଼ିବ ୟେସ୍ ଲୋକର ନିଶ୍ୱାସ ଆସୁଛି ମୁଁ ତାକୁ ଇମିଡିଏଟଲି ମେଡିକାଲ ନେବାକୁ ପଡ଼ ୟେସ୍ ମେଡିକାଲ ମୁଁ ଯଦି ଆଜି ଏମିତି ଟ୍ରିଟମେଣ୍ଟ ଦେବି ଯେ ଶଳା ଭୂତ ଜମା ଭୁଲିବୁନି ରେ ତୋର କଥା ଶୁଣିଲେ ମୋ ଦିହରେ ନିଆଁ ଲାଗିଯାଉଛି ମୋ ମୁଣ୍ଡଟା ବି କିଛି କାମ କରୁନି ମୁଁ କିନ୍ତୁ ଯୋଉଟା କହୁଛି ସତ ଆନା ସରି ଯାଇଛି ସୁଧାଂଶୁ ଆରେ ସୁଧାଂଶୁ ଭାକୁର ପିଲାଟା କିଏ କିରେ ଏଇଟା ହଉଛି ମୁକ୍ତିକାନ୍ତ ଚୌଧୁରୀର ଛାତ୍ର से सुधांशु महापात्र सबू जानी शुणी काजल को मैरेज करिछि आउ जदि काजल काजल पुलिस रे आपण को नारे एतेला दिए ताहल तमे पूरा फसी दिबा आ जणा पड़ी दिबो काजल मर्डर आउ शेखर दुष्कर्म भाई आपण ही दाई हेबे आई आई ओ ସତରେ ବାପା ଶେଖର ମରିବା କଥା ସମ୍ପୂର୍ଣ୍ଣ ମିଛ ଶେଖର ମରିନି ବଞ୍ଚିଛି ରେ ବାପା ଜଣ କହିଲୁ ରେ ଭାକୁଡ଼ା ପିଲା ଜଣ କହିଲୁ ତୁ ମୋର କିଛି ଦୋଷ ନାହିଁ ସାର୍ ମୋର କିଛି ଦୋଷ ନାହିଁ ଏଇ ଚିଠିରେ ଯାହା ଲେଖା ଅଛି ମୁଁ ସେଇଆ କହିଲି ସାର୍ ଚିଠି ବେନାମିନାରେ କିଏ ଗୋଟାଏ ଚିଠି ଲେଖିକି ପଠେଇଛି ମୁଁ ଆସିଲା ବେଳେ ପୋଷ୍ଟ ବାହାରି ଗାଇଲେ ପାଖରେ ଛିଡ଼ା ହେଇଥିଲା ଏଇ ଚିଠିଟା ମୋତେ ଦେଇକରି ଚାଲିଗଲା ଏଇ ନିଅ ପଢ଼ अरे बकुड़ा प्लाई तो चिट्ठी रे आनी रे किसे रे तो सीन रे मने पड़ुनी तो सम्मान मने पड़े में के आसीबार और ए बस्तकरे मुंडी मारे एकटा अरे ए चिट्ठी कोन लिखा आछि सम्मान पड़े दी सुना रे सम्माने सत्य होइतब आमे सम्माने फसी जिबार आका आगा सुधांशु भरी उडा दक्ष एडवोकेट को हरेबा हम पाखरे असंभव होई जिवो ନାଇଁ ନାଇଁ ସାର୍ ମୁଁ ହେଲି ପିତା
କଟା ମହାଭାରତ ଭଳି ସହଦେବ ପରି ସବୁ ପୁଅ ଜାଣିଛି ରେ ହେଲେ ପାଣ୍ଡବ ଦଳକୁ ପେଟେଇବାକୁ ଦେବିନି ଏମିତି କାଇଦା କରି ମନ୍ତ୍ର କରିବି ଯେ ଜଳା ଅଖା ଧଉଥିବେ ଗୁଡ଼ ସାଉଥିବେ ଆଇ ଆଇ ଅମ୍ମା! ଆରେ ମତ୍ୟ ଆନା ଉଦାଗଟା ଯାଇ ଦେଖରେ ସେ ଭାକୁର ପିଲାଟା କିଏ ତୋର କାମ ହେଲା ମୁକ୍ତିକାନ୍ତ ଚୌଧୁରୀ ତାର ଟିକିନିକି ଖବର ରଖିବୁ ରେ ଯେକୌଣସି ମୁହୂର୍ତ୍ତରେ କାଜଲଟା ଯେମିତି ମାଟି ନଖିଲେ ରେ ତମେ ଚିନ୍ତା କରିଲେ ଆଲା କାଇଦାରେ ମନ୍ତ୍ର ଫୁଙ୍କିବି ଯେ ଛଡ଼ା ସମସ୍ତେ ମରିବେ ବୁଝିଲ ସେ ଟୁକି ଆସି ଆପଣଙ୍କ ଗୋଡ଼ ଧରିବ ହେଲେ ମୋର ତ 2 ପଇସା ଇନକମ୍ ହବ ଆଉ ଏମିତି ପଛା କାଟି କରିବି ଯେ ସବୁ ଶଳେ ତ ମରିବେ ଆଉ ଠିକ ଅଛି ନା ଆଜିଠୁ ମୋର ଗୋଟାଏ ଟାର୍ଗେଟ ସେ ହଉଛି ମୁକ୍ତିକାନ୍ତ ଚୌଧୁରୀ ଆଉ ଇନ୍ସପେକ୍ଟର ଶେଖର ଦାସ ଆସୁଛି ନା ଆସୁଛି ଆଇ ଆଇ ଓ ଅମ୍ମା ଆନୁ ରାଉଡ଼ି ରକ୍କା দক্ষিণী অন্যেরা গোল্ডেঞ্জর মার্কা আগ পଛ করোনার মো ମ୍ୟୁଜିକ ଭାଇ ତମକୁ ମୁଣ୍ଡିଆ ମାରୁଛି ମୁଁ ଏମିତି ଆଉ କିଛି କରିପାରିବିନି କେମିତି କାହାକୁ ଆଡଜଷ୍ଟ କରିବି ଆକା ଘୋଷିକି ଆଉଛି କି ଘୋଷିକି ଆସୁନି କିଏ ଚିଠି ଆଣୁଛି କି ଚିଠି ଆଣୁନି ତମକୁ ମୁଣ୍ଡିଆ ମାରୁଛି ଆକା এইথরক মানিয়া মিউজিক মোর মানিয়া মিউজিক দবার আছে আই আইও আম্মা সম্মানে বিশেষ এମାନଙ୍କୁ খবর ରଖିବାକୁ ହେଲେ ମୋର ଡାହାଣ ହାତ ଦରକାର ଜଜିଆ ଆରେ ଏ ଜଜିଆ अरे अल्लाह अरे माँ हिंदू माँ पठान चार धक्का में तो खल्ला ଜଜିଆ ତମର କୋଉ କାମରେ ଲାଗିବ ଆରେ ଏ ଜଜିଆ ଏ ମୋଟ୍ୟ ଆଉ ସେ ଫିତକଟା ଉପରେ ମୋ ଜମାରେ ଭରସା ନାହିଁ ରେ ଶେଷ ସ୍ୱଳ୍ପ ଗଛରେ ପାଣି ଦେବେ ସକାଳେ ଚେରରେ କାଟିଦେବେ ରାକା ୟାଙ୍କ ଉପରେ ନଜର ରଖିବାକୁ ପଡିବ ରାକା ଆପଣ ବ୍ୟସ୍ତ ହୁଅନ୍ତୁନି ନା ଏ ଜଜିଆ ଅଛି ମାନେ ସେ 2 ଜଣ ହାତରୁ କେବେ ବି ଖସି ଯାଇପାରିବନି ଆଉ ଆମ ସାଥିରେ ଯଦି ବେଇମାନ କରନ୍ତି ତାଙ୍କ ଲାଶର ପତା ମିଳିବନି ଠିକ ସେଇ ଶେଖର ଦାସ ପରେ ଆଇ ଆଇ ଅମ୍ମା ଆରେ ପଏ ରେ କୁକୁର ନାଙ୍ଗୁଳ ସବୁବେଳେ ବଙ୍କାରେ ଆମେ ଯୋଉ ଭାଇକି ଡାକିଛେ ସେମାନେ ଲେଟର ଦଉଛି ରାକା ଆମେ ବୁଝିପାରୁଛେ ରାକା ସମସ୍ତିକି ମୁଁ ନେଇକି ଚାଲୁଛି ରେ ନମସ୍କାରମ୍ ଯଦି ପୁଅ ଏତେ ବର୍ଷ ମ୍ୟୁଜିକ ନେଇଛ ତାହେଲେ ମୁଁ ଟିକେ ମାନ୍ୟତା ମାରୁଛି ସମ୍ମାନ ଦେଇଦେବ ଯଦି ମୁଁ ତୁମ ଗୋଡ଼ ତଳେ ମୁଣ୍ଡିଆଟା ମାରିବା କା ରାଉଡ଼ି ରାକା ସମ୍ମାନେ ଦକ୍ଷିଣ
अरे ए जोजिया ए अल्लाह मोरे आंको पर भरोसा नहीं रे जाइक सम्मान देखिबा का मासुची रे आई आइयो अम्मा जोजिया अरे अल्लाह हिंदू पठा धक्का में तो खल्ला तो बला एक क्रिस्टिया जो कमर हकमरे ये कामनो से जाय सारेली জীবন সবু খুশি ফসর ফাটি গলা পরে মনর যন্ত্রণাকে ভুলিবাকু চাই এ অজিষ্ট পরিমাংশু মহাপাত্র আজি মদ পিউছি স্বপ্নর যন্ত্রণা সহি পারুনি আরে যেতে চেষ্টা কলে বি সে অজনা মুহূর্তর স্বপ্ন গুড়াক মতে ক্ষত বিক্ষত করে দৌছি সংকল্প প্রতিশ্রুতি সদে যেমতি মো পাই মিছ হয়ে যাইছি তথাপি তথাপি প্রতি মুহূর্তরে মতে যেমিতি লাগুছি সে মতে কହୁছি ए हिमांशु फेरी आस তাও কেবে সম্ভব নয় कौन पाई नुहे ମୁଁ ତୁମକୁ ପ୍ରତିଟି ମୁହୂର୍ତ୍ତ ମନେ ପକାଉଛି କେମିତି ଭୁଲିବି ତୁମକୁ ରାତି ହେଲେ ମୁଁ ତୁମକୁ ଦେଖୁଛି ସଞ୍ଜ ସଞ୍ଜ ନଇଁ ଗଲେ ମୁଁ ତୁମ ଚାଲି ଶୁଣୁଛି ଆସ ହିମାଂଶୁ ଆସ ଆମେ ଆମେ ତମର ମୋର ଗୋଟେ ଛାୟା ଛାୟା ଭଳି ମିଶି ଯିବା ଓ ବନ୍ତର ଆରେ ଏମିତି ପାପ କଥା ଗୁଡାକ ପାଟିରେ କହିବାକୁ ତମକୁ ଟିକେ ଖରାପ ଲାଗୁନି କୋଉଟା ପାପ আরে বেদ পুরাণ উপনিষদ পড়িছ কোটি দেখিছ ভাই বউ সহ দেড়শুরর মিলন হয়েছি ହଁ ହେଇଛି ବ୍ୟାସଦେବ ଭାଇ ବୋହୂ ସାଜି ମହାଭାରତ ସୃଷ୍ଟି କରିଥିଲେ ଠିକ ସେମିତି ତମେ ଆଉ ମୁଁ ଆମେ এই ସମ୍ପର୍କକୁ ଆଗେଇ ନେଇଯିବା নাই কাজল নাই ମୁଁ ତୁମକୁ ପ୍ରତି ମୁହୂର୍ତ୍ତରେ ଭଲ ପାଉଛି ପ୍ରତି ମୁହୂର୍ତ୍ତରେ ଝୁରୁଛି ଆସ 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 ହିମାଂଶୁ ଆସ ହିମାଂଶୁ ହିମାଂଶୁ ଆସ
କାହିଁକି ଏମିତି ମିଛ କହି ତମେ ଆମ ଭାଇ ଭାଇ ଭିତରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛ? ଭାଇ ଆମେ କିଏ କାହାର ଭାଇ? ଭାଇ ନିଜ ସାନ ଭାଇର ସ୍ତ୍ରୀ ଉପରେ ଖରାପ ନଜର ପକାଏ, ସେଇଟା ଭାଇ ନୁହଁ, ସେଇଟା ଗୋଟେ ଭଗାରୀ। ଏ ସୁଧାଂଶୁ, ମୋ ଭାଇଟା ପରା। ଆରେ ତୁ ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ ମତେ ବିଶ୍ୱାସ କର। ବିଶ୍ୱାସ ପୁଣି ତତେ? ଆରେ ବିଶ୍ୱାସର କାଚ ଘରଟାକୁ ତୁ ଆଜି ଭାଙ୍ଗି ରୁଜି ଚୁରମାର କରିଦେ। ଓ ନୋ, ମୋ ପାଟିରୁ ବାହାରୁଥାଏ ଭଣ ଭଣ ମଦର ଗନ୍ଧ କହିଛୁ। ତୁ କେତେ ସତ କହୁଛୁ? ଆରେ କଣ ହେଇছে? ଘର ଭିତରୁ ଏତେ ଜୋରେ ପାଟି କାହିଁକି ଶୁଭୁଛେ? କଥାଟା ମତେ ନ ପଚାରି ବର ମଝିଆ ଭାଇକୁ ପଚାର। ଏ କହିବ ଘଟଣାଟା କଣ ହେଇଛି? କାହିଁକି? ଆରେ ତୁ କହିଦେଲେ କଣ ବେଦଟା ଅସୁବିଧା ହେଇଯିବ? ଆରେ ଏତେ ବଡ ଅସଂଯତ କଥା କହିବାକୁ ମୋ ବିବେକ ମତେ ବାଧା ଦେଉଛି। ଭଲ ହବ ତମେ ତାକୁ ପଚାର। ଏ ହିମାଂଶୁ, କଣ ଛାଡ ଛାଡ କପି ଯାଉଛି? ଆରେ କଣ ହେଇଛି? ଆରେ କହ। କୋଉ କଥା କହିବି ଭାଇ? ଆରେ ଯାହା ଘଟିଛି ସେଇଆ କହ। ସିଏ କହିପାରିବେନି, ମୁଁ କହୁଛି ଶୁଣନ୍ତୁ। ଘରେ କେହି ନଥିଲା ବେଳେ ଆପଣଙ୍କ ଭାଇ ମୋ ଉପରେ ଖରାପ ଦୃଷ୍ଟି ପକେଇଲା। ସଂବେଦନଶୀଳ ଅଙ୍ଗ ଉପରକୁ। ଶୁଣ, अरे এইটা কেবে भी संभव नुह। ए बौमा, अरे दुनिया रे आउ कार चरित्र जानिबार हुआ तो मोर भूल ही जाई पारे, किंतु वो हिमांशुर चरित्र जानिबारे मोर टिके भी भूल होबनी रे बा, टिके भी भूल होबनी। अरे ता माने मु आखिरे जा देखिछि सेगुडा कोन मिछ? हां मिछ। काहे कि ना बेड़ा पर निज आखि भी धोखा खाइछ। तामाने मो प्रति हेतिबा अन्याय अत्याचार को आपण भाई देखि साला परे भी एटा अविश्वास बोली माने करिवे? एमिति ठीक होइछे। लाज शरम छाड़ी असंजत कथा गुडा को देड़सुर को कहिया पई निजको संकोच करनथुआ भाई बोटा जे केते दूर ठीक ता मु बेस भलो भाबरे जानि। बाकी उमेश, आई मीन टू से यू आर ए लायर। तो आखि के देखिले मु जानि परछि तो कथा गुडा संपूर्ण मिछ। अरे कोटा सत कोटा मिछ सेटा मो हिमांशु मोर सुनिया चाहे। ए हिमांशु, अरे कहि दे सत कथाटा कहे। ए घटा ओटे पुण्य छेद पकाई दे। हिमांशु, अरे तू चुप कोन पई? ए हिमांशु, अरे तो नीरवतर मु कोन बुझिबी? तमने एमाने समस्त जा कहउछन को सत कहउछन। अरे अबे तू इतने बड़ा नहीं बैठा कितना में फंस गई तू? मुझे मारो भाई। तमे कौन करूछ? मारे पिलाटा को मारी दबो ना। मारी दबो। अरे मारे जाओ सईटा। अरे सईटा जुटे करो भाई उन्हें कौन नहीं से कौन करनोती? एई मानसु, अरे सत कथाटा कोन कहि दउनो? कौन आउ कहबी भाउज? मोराजी सत कहिले मरिबी, मिछ कहिले भी मरिबी। अरे मु मोराजी से महाभारतर बेलाल सेन पालटी जाई निज आखिरे सबु सत देखिबी। चुप रहिबाको बाध्य कि तू काहे कि काहिकिना मो पाई आज एटा गोटे अचिंडांकर जटिल समस्या। समस्या सृष्टि हेची तार कोन जदी समाधान न हुए ताहाले मु ए घरे निया लगाई देबी। निया
କାହାକୁ ଏ ଘରେ ବଞ୍ଚିବାକୁ ଦେବିନି ଶାନ୍ତିରେ ରହିପାରିବେନି କେହି ବି ପ୍ଲିଜ୍ କାଜଲ ଆରେ ମୁଁ କରିଥିବା ଭୁଲ ପାଇଁ ତମେ ମୋ ପରିବାରକୁ ଦଣ୍ଡ ଦିଅନି ବରଂ ମୋତେ ଦିଅ ମୁଁ ହସି ହସି ସବୁ ସହିଯିବି ମୁଁ ତାହେଲେ ଠିକ ଅଛି ମୁଁ ଯାହା ଦଣ୍ଡ ଦେବି ସେଇଟା ତୁମେ ମାନିବାକୁ ବାଧ୍ୟ ହେବ କୁହ ତୁମ ଭାଇ ଭାଉଜଙ୍କ ମୁଣ୍ଡ ଉପରେ ହାତ ରଖି ତୁମେ ଏ ଦଣ୍ଡକୁ ମାନି ନେଇ ପାରିବ ମୁଁ ମୋ ଭାଇ ଭାଉଜଙ୍କ ନିୟମ କରି କହିପାରିବିନି ଆରେ କାହିଁକି ପାରିବୁନି ଆରେ କଣ ପାଇଁ ପାରିବୁନି এই বাচ্চ আরে আজি যদি তু বহু মান কথাটা ন মান এই কথাটা ঘর চারি কান্ত নেই বাহার কো আরে সাই পড়িসা বন্ধু বান্ধব জানি না পড়ে আমো মানক উপরে চেপা পকে আরে তারপরে মো মা সম্মান সব কিছু এই বাটেরে বেঁচে নেব এই বাচ্চ আরে ও সদা কହୁছে सब चल जाएगी सब कुछ एमती हुए ताले तो बड़ा भाई डांट पहुंचा भाई काहे किसे काला कथा गुड़ा तुडू दर्श कइलो तबे ठीक चुप रहो मु हिमांशु को बुझे जाउची हिमांशु तमे काजल कथा राजी आई हम मुंड छोई नियम घर पारिबिन अरे काहे के पारिबने अरे नियम करी दे बच्चो नियम करे दियो हिमांशु अरे नियम करी दे बच्चो अरे नियम करो अरे नियम करी दे भाई भाउज को मुंड ऊपर हाथ रखी कहूची अरे मु करथिबा बोल पाई काजल मते जहाँ भी दंड देबे मु मानिबा को प्रस्तुत আজি तुम्हें तुम्हारा पुरुषत्व को गली पकई सारा जीवन अविवाहित रहिबो हाँ आओ केबे कहाँ सहित जीवन सारा बांधी आई रहिबनी नचेत तमे मो अभिशाप रो गृहरे जली पड़ी छारखार होई जिवो ସେଇଠି ଠିଆ ହୁଅ କାଜଲ ଯିବା ପୂର୍ବରୁ ତମକୁ ମୋର ବି ଗୋଟାଏ କଥା ମାନିବାକୁ ପଡ଼ିବ की कथा प्रथमे तो तमे मो मुंड उपरे हाथ रखी कुह मु जहा कहबी तमे मो कथा रखिब हेले काहे की कोन पई मो मुंड रे हाथ रखी कुह मु जहा कहबी तमे मो कथा रखिब ठीक अछि तुमे मोर स्वामी मो पई केबे अन्यथा करबनी मु तुम मुंड उपरे हाथ रखी कहूची तुमे जहा कहबो मु से कथा को मानिबा को बाध्य हेबी ताले सुन ओडिया घर रीतिनीति अनुसार जदि देढ़सुर भाई बहू को छुई दिए ताले से अशुद्धि हो जाए आउ पुणी थर शुद्धि होगा हेले गोबर पानी पीवा मध्य भाई जिते तुमको छुई सारे तुम दी जन जाक अशुद्धि हो जाए आउ पुणी थर शुद्धि होगा हेले तुम दी जन को आज यही मुहूर्त गोबर पानी पीवा पड़ो ना नुहे हाँ मो गोबर पानी पीवा पाई राजी अछि अरे मो गोबर पानी पी परिबी नाही तू अल्प तो पी काहे कि ना मुंड छुई नियम करिछ
ଆଦର୍ଶକୁ କହିଥା ମାରେ ତମେ ଆଜି ଏମିତି ଖସି ଯାଇପାରିବନି। ଆରେ ତମେ ହଉଛ ବଂଶର କୁଳବଧୂ। ଗୋଟେ କୁଳବଧୂର କର୍ତ୍ତବ୍ୟ ହିସାବରେ ତମକୁ ସେ ଗୋବର ପାଣି ପିଇ ଶୁଦ୍ଧି ହବାକୁ ପଡିବ। ହେ ଭଗବାନ, କି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଗଲା। ମୁଁ କେମିତି ଏଥର ମୁକୁଳିବି? କେମିତି? ମୁକୁଳିବାର ଆଉ କୌଣସି ବାଟ ନାହିଁ ମିସ୍ କାଜଲ ମହାପାତ୍ର। ଦେଢ଼ଶୁର ଆଉ ଭାଇ ବୋଉ ବନ୍ଧନର ମୂଲ୍ୟ ଦବାକୁ ଯାଇ ତମକୁ ଆଜି ଏଇଠି ଗୋବର ପାଣି ପିଇବାକୁ ଆଉ ତା ନହେଲେ ସେଇଟା ପାଲଟି ଯିବ ଏ ମାୟା ନଗରୀର ଗୋଟେ ମିଛ ବନ୍ଧନ। ସେ କଥା କେବଳ ସେ କଳା ଠାକୁରକୁ ଜଣା। ଏ କଳା ଠାକୁର, ତମେ ଯେମିତି ମୋ ଶେଖର ବାବୁକୁ ଭଲ କରିଦିଅ ଠାକୁର। ତମକୁ ମୋର ଏତିକି ଗୁହାରି ପ୍ରଭୁ, ବାବୁକୁ ମୋର ଏତିକି ଗୁହାରି। ଆରେ ଏ ସପନା, ସେ କାଳିଆ ଠାକୁରକୁ ଆଉ କାହିଁକି ଗୁହାରି କରୁଛୁ? ସେ କାଳିଆ ଠାକୁର ଆଉ କାହାରି ଗୁହାରି ଶୁଣିବେନି। ସେ ପଥର ଦେଉଳ ଭିତରେ ରହି ପଥର ପାଲଟି ଗଲେଣି। କାହାରି ଗୁହାରି ଶୁଣିବେନି। ଭଗବାନ ସଂସାରକୁ ସୃଷ୍ଟି କରିଛନ୍ତି, ନିଜେ କ୍ଷମତା ପାଇ ମଣିଷକୁ ଅନ୍ଧାର କୋଠରୀ ଭିତରକୁ ଠେଲି ଦିଅନ୍ତି। ହେଲେ ତାପରେ ଗୋଟାଏ ନୂଆ ସକାଳର ସୂର୍ଯ୍ୟ ଉଦୟ ନାହିଁ, ସେ ଘରକୁ ଫେରି ଆସନ୍ତି। ଆରେ କଣ ଆଉ ଫେରିବେ? ସେ ବାହାଘର ପୂର୍ବରୁ ସେ ରାକ୍ଷସ ମାନେ ଶେଖରକୁ ନେଇ ମାରି ଜଙ୍ଗଲରେ ଫୋପାଡ଼ି ଦେଲେ। କିନ୍ତୁ ସେ ମରିଗଲା ବୋଲି ଭାବି ସେମାନେ ତାକୁ ଛାଡ଼ି ଚାଲିଗଲେ। ମୁଁ ସେଦିନ ଜଙ୍ଗଲର କିଛି କଥାବସ୍ତୁକୁ ସଂଗ୍ରହ କରିବାକୁ ଯାଇଥିଲି। ମୁଁ ତାକୁ ଦରମରା ଅବସ୍ଥାରେ ଦେଖି ମେଡିକାଲ ନେଇଗଲି। ମେଡିକାଲରେ ଟ୍ରିଟମେଣ୍ଟ ଚାଲିଛି, ହେଲେ ଏବେ ତା ଚେତା ଫେରିନି। ତେମେ ତା ପାଖକୁ କେହି ଯାଉନି। ସେ ନିଜେ ଉଠିବ, ନିଜେ ଦୌଡ଼ିବ। କଣ୍ଡିସନଟା ବୁଝିବାକୁ ଚେଷ୍ଟା କର। ଶେଖର ବର୍ତ୍ତମାନ ବହୁତ ସିରିୟସ୍। ତେମେ ଏବେ ଜାଣି ରଖ, ଭୀମର ବଳ ମା କୁନ୍ତିକି ଜଣା। ଶେଖରକୁ ମୋ ପିଲାଦିନ ମୁଁ ଜାଣି ଆସିଛି। ସତ ଯେ, ହେଲେ ଏପରି ପରିସ୍ଥିତିରେ ଏତେ ବଡ଼ କଷ୍ଟ ମୁଁ ସହିପାରିବିନି ବାବୁ। ତମେ ଯଦି ସହି ନ ପାରୁଛ ତାହେଲେ ଏଠୁ ପଳେଇ ଯା, ପଳେଇ ଯା କହୁଛି। ବାବୁ ଯାଉଛି। ମନକୁ ସକ୍ରିୟ କର, ମନୋବଳ ଦୃଢ଼ କର। ବଞ୍ଚି ଯାଇଥିବା ମଣିଷ ମରିଯିବାଟା ଭାରି ସହଜ, ମରି ଯାଇଥିବା ମଣିଷ ବଞ୍ଚିବାଟା ଭାରି କଷ୍ଟ।
You will do it. Nothing is impossible in this world. Come on, Shekhar. Come on. Come on, Shekhar. Come on. Thank God, भगवान ମୁଁ ମୋ ଜାତୀୟ ଜୀବନରେ ଏତେ ବଡ଼ ସଫଳତା କେବେ ଦେଖିନଥିଲି। ହେଲେ ଶେଖର ଏବେ ତମେ ଠିକ ଅଛ ତ? हाँ सर वर्तमान मु ठीक अच्छी किंतु सर मो काजल କାଜଲ କାଜଲକୁ ତମେ ଭୁଲି ଯାଅ। ଟିକେ ବାବୁ ବର୍ତ୍ତମାନ ତମ ସିଚୁଏସନ୍ କେମିତି? ନାଉ ୟୁ ଆର୍ ଓକେ? यस सर नाउ आई एम फाइन ଠିକ ଅଛି ଟିକେ ବାବୁ ଏଥର ମୁଁ ଆସୁଛି। ନମସ୍କାର। किंतु सर मो काजल को मु भूली जीवी कहीं ତମକୁ ଭୁଲିବାକୁ ହବ କାରଣ ମୁଁ କାଜଲକୁ ଅନ୍ୟତ୍ର ବାହା ଦେଇ ସାରିଛି। ହଁ ଶେଖର ସେଦିନର ସେଇ ଘଟଣା ପରେ ଆମେ ଭାବିଲୁ ତମେ ମରି ଯାଇଛ କାରଣ ତୁମେ ସେ ପଛ କଥାକୁ ଭୁଲି ଯାଅ। ତମକୁ ଭୁଲିବାକୁ ହବ କାରଣ ତମେ ସେ ପୁରୁଣା ଶେଖର ହେଇନାହ। ତମେ ନୂଆ ଜନ୍ମ ନେଇ ନୂଆ ପରିଚୟ ନେଇ ଆସିଛ। ତମମାନଙ୍କ ଜୀବନକୁ ଯିଏ ଅନ୍ଧାର କରିଦେଇଛନ୍ତି ସେମାନଙ୍କ ଜୀବନକୁ ତମେ ଅନ୍ଧାର କରିଦିଅ। ଆଉ ଆଜିଠାରୁ ତମେ ନବ ଏକ ନୂଆ ଅବତାର। ସେଇଟା ହଉଛି କଳ୍କି ଅବତାର। सारा पृथ्वी रे अति दुष्कर्म लुंठन हत्या दुष्ट मानकर अत्याचार तांडव लीला सही न पारी धरित्री माजी त्राही त्राही डाकुची मुझे कला गोड़ा चढ़ी हाथ रे बड़े हाथ खंडा धरी ମାନଙ୍କୁ ସଂହାର କରି ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ଆଜିଠୁ ନେବେ କଳ୍କି
वर्ष जीवन भितर सुधांशु महापात्रटा किछि बुझू कि न बुझू एतिकी बुझीची परीक्षा नवा पाई ऊपर वाला को कही जणे मो ठिकानाटा देई देइची परीक्षा परीक्षा ले पास करिबा मो कपाल रे ना तथापि कहूची धन्यवाद मिस्टर ईश्वर मो पर भरोसा रखिथिबारु अशेष अशेष धन्यवाद ए सुधांशु महापात्र विराट अट्टालिकाटा आज भांगी खंड खंड हो गला अरे दुलिसात हो गला ता स्वप्नर ताजमहल अमीमांसित रहिला ता जीवन नाटक रो कहानी से सबको बुझे को बहुत चेष्टा करी तभी मनटा मानुनी प्रेम को खबर दे अनिचा सत्ते मु काजल को विवाह कली मनटा मौसुमी को जमा भूल पारू कहीं जानिच अरे मो मौसुमीटा को पूरा मु पागल परी भल पाए आउ एबे भी मो मन डाके आई लव यू मौसुमी I love you. I love you, Sudhanshu. I love you.
ଛାଡ଼ ସୁଧାଂଶୁ ସୁଧାଂଶୁ ଛାଡ଼ କିଏ କାଳେ ଦେଖିଦେବ ଛାଡ଼ ମତେ ଆରେ ନାଇଁ ବାବା ଏତେ ଦିନ ପରେ ଆଜି ମୁଁ ତମକୁ ବାହୁ ବନ୍ଧନରେ ପାଇଛି ମାନେ ଆଜି ଜମାକୁ ଦେବାକୁ ଦେବି ଆଜି ମୁଁ ତମକୁ ମନ ଭରି ପ୍ରେମ କରି ଆରେ ଆସ ତମେ ମୁଁ କାଇଁ କଣ ହେଲା ତମେ ଆଉ କାହା କଥା ଭାବୁଥିଲ ନା କଣ ନାଇଁ ମାନେ ମୁଁ କଣ ନାଇଁ ମାନେ ମୁଁ ଆରେ ମନ କଥା ଯଦି ମତେ କହିଦବ ତାହେଲେ ତମ ମନଟା ପୁରା ହାଲକା ହେଇଯିବ କୁହ କୁହ କଣ ହେଇଛି ନାଇଁ କିଛି ନୁହଁ ସେ କିଛି ନୁହଁ ସୁଧାଂଶୁ ସୁଧାଂଶୁ ଇଏ କଣ ତମେ ମଦ ପିଉଛ ଆରେ ହଁ ମୁଁ ମଦ ପିଉଛି ମଦ ନ ପିଲେ ଆଖି ଦିଟାକୁ ଜମା ନିଦ ଆସୁ ଏଇ ଘରର ଚାରି କାନ୍ଥ ଭିତରେ ଯନ୍ତ୍ରଣାରେ ଛଟପଟେଇ ଖାଲି ମରିବାକୁ ପଡୁଛି କାହିଁକି କଣ ପାଇଁ କାହିଁକି ନା ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ ବିଶ୍ୱାସଘାତକ ଆରେ କାହାକୁ ଏଠି ବିଶ୍ୱାସ କରିବ ଭୁଲ ରାତିର ରଜନୀଗନ୍ଧା ମାନେ ସକାଳର ସୂର୍ଯ୍ୟ ଦେଖିବା ଆଗରୁ ଝଡ଼ି ପଡ଼ନ୍ତି ଆଉ ଦେବତାଙ୍କ ପୂଜାରେ ଲାଗିବା ପୂର୍ବରୁ ସେମାନେ ହେଇଯାଆନ୍ତି ଅଖୋଜା ଓ ଅଲୋଡ଼ା ତାହେଲେ ତମେ କଣ କହିବାକୁ ଚାହୁଁଛ ଝିଣ୍ଟିକା ମାରି ବଣି ପୋଷିଲେ ପୁଣ୍ୟ ହୁଏନି ମିସ୍ କାଜଲ ବରଂ ପାପ ହୁଏ ମହାପାପ ପାପ କୋଉଟାକୁ ପାପ କହୁଛ ଏଇ ସଂସାରଟାକୁ ପାପ କହୁଛ ନା ତମର ସ୍ତ୍ରୀ ହବାଟା ମୋର ପାପ ସ୍ତ୍ରୀ ଆଉ ସ୍ତ୍ରୀ ଗୋଟିଏ ମୁଦ୍ରାର ଦୁଇଟି ପାଖ ସ୍ତ୍ରୀ ଗୋଟେ ମୋହିନୀ ଯିଏ ତା ଆକର୍ଷଣ ବଳରେ ଶହ ଶହ ପୁରୁଷକୁ ବାନ୍ଧି ରଖେ ହେଲେ ତମେ ଆରେ ତମ ପାଖରେ ଏମିତି କୌଣସି ଆକର୍ଷଣ ନାହିଁ ଯେ ତମେ ମତେ ବାନ୍ଧି ରଖିପାରିବ କିଛି ସମୟ ଆଗରୁ ଯାହା ସବୁ ଘଟିଗଲା ସେ ସବୁ କଣ ସେଥିପାଇଁ ଦାୟୀ ହଉଛି ମୋର ଅବଲୋକରା ମନ ମତେ ଭାବନା ରାଇଜର ଭାବୁକ ସଜେଇ ଦେଇଥିଲା ଆଉ ମୁଁ ହେଇଯାଇଥିଲି ସ୍ୱପ୍ନ ରାଇଜର ରାଜକୁମାର ତାହେଲେ ମତେ ବୁଝିଯିବାକୁ ପଡିବ ଯେ ତମେ ହଉଛ ଜଣେ ପ୍ରେମିକ ପ୍ରବର I am a lover boy and I am in love ସାତ ତାଳ ପାଣି ପାଣି ତଳେ ପଙ୍କ ପଙ୍କ ତଳେ ରୂପାର ସିନ୍ଦୁକ ସେଇ ରୂପାର ସିନ୍ଦୁକ ଭିତରେ ଅଛି ଗୋଟାଏ ସୁନାର ଫରୁଆ ସେଇ ସୁନାର ଫରୁଆ ଭିତରେ ସାଇତି ରଖିଛି ମୁଁ ମୋ ପ୍ରେମକୁ କେହି ଦେଖି ନାହାନ୍ତି କେହି ଜାଣି ନାହାନ୍ତି ସେ କେତେବେଳେ ଯେ ଆସି ତମ ସାମ୍ନାରେ ଠିଆ ହେଇଯିବ ସେଇଟା ଏବେଠୁ ରହିଲା ତମ ପାଇଁ ଗୋଟେ ସସ୍ପେନ୍ସ ୟେସ୍ ସସ୍ପେନ୍ସ No! This critical situation. ମା ପାଣି ଗ୍ଲାସ ମିଳିବ काजल काजल तू एठी तू मौसमे एठी ହଁ ଏଇ ରାସ୍ତା ଦେଇ ଯାଉଥିଲି ଭାରି ଜୋର ଶୋଷ ଲାଗିଲା ଭାବିଲି ପାଣି ଗ୍ଲାସ ପିଇ ଦେଇଯିବି ହେଲେ ଏଇଟା କ'ଣ ତୋ ଶାଶୁ ଘର हाँ हाँ एटा मो शाशु घर ହଉ ହେଲା ଭଲ ହେଲା ହଉ ତୁ ଯାକୁ ଭଲ ପାଉଥିଲୁ ତୁ ତାକୁ ବାହା ହେଇଛୁ ଆଚ୍ଛା କହିଲୁ ତୋ ତୋ ପିଲା ତୋ ଛୁଆ ओ छुआ ହଁ ତୋ ଛୁଆ ହଁ ତୁ କିଛି ଦିନ ପରେ 9 ମାସର ପ୍ରେଗନେଣ୍ଟ ହେଲୁ ଆଉ ତା ପୂର୍ବରୁ ମୋର ତ ତୋ ସହିତ କିଛି ଦେଖା ହେଇନି ହଉ ତୋ ଛୁଆ ଭଲ ଅଛି ତ ରେ କହୁନୁ ତୋ ଛୁଆ କେମିତି ଅଛି
ପୁଅ ହେଇଛି ନା ଝିଅ ହେଇଛି? I say stop it! ମତେ ଏଇ ପ୍ରଶ୍ନ ପଚାରିବା ପାଇଁ ତୁ କିଏ? ବାଜ୍ୟ ପ୍ରଶ୍ନ? ମୁଁ ତତେ ବାଜ୍ୟ ପ୍ରଶ୍ନ ପଚାରିବି? ଆଉ ନୁହେଁ ତ କ'ଣ? ତୁ କ'ଣ କହୁଛୁ? କୋଉ ଛୁଆ? ସେ ଛୁଆକୁ ଜନ୍ମ କରି ମୁଁ ସେ ରାସ୍ତା କଡ଼ରେ ଫୋପାଡ଼ି ଦେଇକି ଯାଇଥିଲି। ତୁ ସେ ଛୁଆକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛୁ? ଆଉ କ'ଣ କରିଥାନ୍ତି? କ'ଣ କରିଥାନ୍ତି ମୁଁ? ଯାହାକୁ ମୁଁ ମନ ଦେଇ ଭଲ ପାଇଲି ସିଏ ତ ମତେ ଅଧା ବାଟରେ ଛାଡ଼ି ଚାଲିଗଲା। ମତେ ଧୋକା ଦେଇଦେଲା। ମୁଁ ଆଉ ସେ ଛୁଆଟାକୁ ରଖି କ'ଣ କରିଥାନ୍ତି? କେମିତି ବଞ୍ଚିଥାନ୍ତି? ଦୁନିଆ ରାସ୍ତାରେ ଗୋଟେ କଳଙ୍କିନୀ ସାଜିରେ ବଞ୍ଚିଥାନ୍ତି। ତୁ କହ। ମୁକ୍ତିକାନ୍ତ ଚୌଧୁରୀଙ୍କର ଆଭିଜାତ୍ୟ ଉପରକୁ ଆଞ୍ଚ ଆସିଥାନ୍ତା। ସେଥିପାଇଁ ମୁଁ ସେଦିନ ସେ ମେଡିକାଲରୁ ବାହାରି ଛୁଆଟାକୁ ମଙ୍ଗୁଳି ଛକ ବ୍ରିଜ ତଳେ ଛାଡ଼ି ଦେଇ ଆସିଲି। ଆଉ ଏବେ ମୁଁ ବେଶ ଖୁସିରେ ଅଛି। ସେ ପଛ କଥାକୁ ମନେ ପକେ ମୁଁ ମୋ ଲାଇଫଟାକୁ ସ୍ପଏଲ କରିବାକୁ ଚାହୁଁନି। କ'ଣ କହିଲୁ ତୁ? ଆଚ୍ଛା, ତୁ ତ ମ୍ୟାରେଜ କରିନୁ, ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ହେଲେ ତୋ ହାତରେ ଏ ଛୁଆ ବୟସରେ ମା ହେଇଛି। ଦେବକୀ ମା ନୁହେଲୋ, ଯଶୋଦା ମା। ଏ ନିଷ୍ପାପ ଶିଶୁକୁ ଜନ୍ମ କରି କଳଙ୍କ ଭାବି ଯେତେବେଳେ ଫୋପାଡ଼ି ଜଣେ ଦିଏ, ଆଉ ସେଇ କଳଙ୍କକୁ ମୁଁ ଚନ୍ଦନ ଭାବି ମୁଁ ମୋ ମଥାରେ ପେଠି ଦେଇଛି। ମାନେ ଆଉ ସେଦିନ ତୁ ଯୋଉ ଛୁଆକୁ ଜନ୍ମ କରି ମଙ୍ଗୁଳି ବ୍ରିଜ ଛକ ପାଖରେ ଫୋପାଡ଼ି ଦେଇ ଆସିଲୁ, ସେଇ ଛୁଆ ଏବେ ମୋ କୋଳରେ। ମୌସୁମୀ, ଭଲ କାଜ। ଆଉ ସେଦିନ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି, ଆଉ ହଠାତ୍ ଏ ଛୁଆର କାନ୍ଦଣା ମୋ ପାଦକୁ ଯେମିତି ଭିଡ଼ି ଧରିଲା। ମୁଁ ଏ ଛୁଆଟାକୁ ବାନ୍ଧିବାକୁ ବାଧ୍ୟ ହେଲି। ହେଲେ ତୁ ପରା ତାକୁ ଜନ୍ମ ଦେଇଥିଲୁ, ହେଲେ କେମିତି ନିଷ୍ପାପ ଶିଶୁକୁ ତୁ ମଙ୍ଗୁଳି ଛକ ବ୍ରିଜରେ ଫୋପାଡ଼ି ଦେଲୁ? ତ ବିବେକ ଟିକେ ତତେ ବାଧା ଦେଲାନି? ଓ ମୌସୁମୀ, ତୁ କାହିଁକି ବୁଝିବାକୁ ଚେଷ୍ଟା କରୁନୁ? ସେତେବେଳେ ପରିସ୍ଥିତି ମତେ ବାଧ୍ୟ କରିଥିଲା। ହଁ, ଏବେ ତ ପରିସ୍ଥିତି ସୁଧୁରି ଗଲାଣି ନା? ହ୍ୟାଲୋ, ଏଇ କାଜଲ, ଏବେ ତ ସ୍ୱାମୀকে ବୁଝାଇକି ତୁ ଏ ଛୁଆକୁ ନେଲୁ, ଏ ଛୁଆକୁ ତୁ ଗ୍ରହଣ କର। ଇମ୍ପସିବଲ। ହେଲେ ମୁଁ ଏତେ ବୋକି ନୁହଁ ଯେ ନିଜ ଗୋଡରେ ନିଜେ କୁରାଢି ମାରିଦେବି। ଛୁଆଟାକୁ ତୁ ନେଇ ଯୋଉ ବାଟେ ବାଟେ ଆସିଲୁ ସେଇ ବାଟେ ବାଟେ ଏଠୁ ଚାଲି ଯା। ଆଉ ଆଜି ସମସ୍ତଙ୍କୁ ବୁଝାଇ ଦେବି ଯେ ଏ ଛୁଆ ହଉଛି ଛୁଆ। ए मौसुमी, तू से भूल जमा करना, जमार से भूल करना। छुआर मोर किसी फरक पड़ेबानी। ताले ठीक अछि। हेबे मो छुआको एटी सुआई दउछि, देखिबा का हृदय त कांदुछि, कहार की बंधन अछि छुआ सहित। ए माया नगरी रे मिथ्या बंधन को के आग उठाउछि।
କୁ 10 ମାସ ହୋଇଗଲା ସେ ବେଇମାନଟା ମୋ ଝିଅ ମୌସୁମୀକୁ କୁଆଡ଼େ ନେଇଯାଇଛି ଯେ ତାର କିଛି ଖବର ନାହିଁ। ଥାନାକୁ ଦୌଡ଼ି ଦୌଡ଼ି ପାଦରୁ ଜୋତା ଛିଡ଼ିଗଲାଣି। ହେଲେ ସେ ସବ୍ ଇନ୍ସପେକ୍ଟରଟା ମୋ କଥାକୁ ଜମା ଗୁରୁତ୍ୱ ଦଉନି। ମୁଁ କ'ଣ ମୋ ଝିଅକୁ ଆଉ ପାଇବିନି? ବାପା मौसमी तो कोले कहा था ଏ ଛୁଆ ବିଷୟରେ ମୁଁ କିଛି କହିପାରିବିନି। ଖାଲି ଏତିକି ଆପଣ ଜାଣନ୍ତୁ ଏ ଛୁଆ ମୋ ଛୁଆ। ये तो छुआ हेलो ए दुनिया रे कबे देखी तू कोई झियो अविवाहित रे छुआ धरे कह ये छुआ कहार किए से महापुरुष पुरुष तो निया रे तोते जारी पड़ी मारी देची कह मौसमी किए से पुरुष कहार ए छुआ ନାଇଁ ବାପା ମୁଁ କିଛି କହିପାରିବିନି। ତମେ ଯାହା ଭାବୁଛ ଠିକ ସେଇଆ ନୁହେଁ ବାପା। ताहले कोउटा ठीक तू कह एते मा धरी कोउटी थिलु तो कोळकु ए छुआ आसीला केमिति बापा ମୁଁ ସତ କହୁଛି ମୁଁ କିଛି ବି ଭୁଲ କରିନି। ମତେ ବିଶ୍ୱାସ କରନ୍ତୁ ବାପା ମତେ ବିଶ୍ୱାସ କରନ୍ତୁ। विश्वास ये दशरथी मित्रर विश्वासर दर्पण को तू आज भांगी देइछो ता मुंड ऊपर कलंकर पहाड़ नदी देइछो आज तू समस्त कहिबे दशरथी मित्रर उच्च शिक्षिता झियो अविवाहित रे मा हेची मा बंद କରନ୍ତୁ ବାପା। ବାପା ଏ ସବୁ କଥା ମିଛ ବାପା ମିଛ। मथारे सिंदूर पिंधि जदि तो स्वामी सहित छुआ को धरी आसी था मु खुशी रे पागल हो जाई थाती लो पागल हो जाई थाती मो अजा परिया को देखई ओ घर घर बुली मिठा बाटी थाती मिठा नियरे राधुआ नियरे साधुआ मो अजा हेची अजा आउ गोटे अजार कर्तव्य करिया तू जाई तो 21 कर्म रे पवित्र प्रेम को अभिषेक करी ता ना रखी थाती अभिशाप हेले छुआ मो पई अभिशाप पलटी जाइछे नहीं बाबा ମୁଁ ସେମିତି କିଛି ବି ଭୁଲ କରିନି। हाँ अरे पुअटा मोर टंकार लोभरे कुलांगार पलटी गला आउ झियोटा मोर देहर मुखरे कलंकिनी पलटी गला हे भगवान ଏ କେମିତି କେମିତି ଅପନି ଧର ମତେ ପୋତି ପକଉଛୁ ନା କରେ। हेलो ए भगवान को काहेकि दोष दउछु ये परा तो कला कर्मर फल गोटे बात देखाई देइछि हम आज गोटे पुराण पलटी जाइछि बापा। पुराण हाँ बापा हाँ कृष्ण जन्म कथा तमे तो निश्चय शुणी थिबो बापा। कृष्ण ही देवकी गर्भरु जन्म देई दशदा गोड़े बढ़ीथिले और ए जुगर द्वापर जुगरे कृष्ण को प्रति थिबा स्नेह ममता भलो पाइबा ए जुगर देवकी का पाखरे खाली स्वार्थ छड़ा और किछि नहीं बापा किछि नहीं। तुम किछे बुझी पारुनी सेदिन जेतेबेले मते भाई बिक्री करबा को नै जाउथिला बेले
ମୁଁ ଭାଇ ହାତରୁ ହଠାତ୍ ଖସି ଚାଲି ଆସିଲି ଆଉ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ଏମିତି ଜଳି ଜଳି ମରିଯିବା ଅପେକ୍ଷା ମରିଯିବାଟା ଶୁଣିଲେ ଭଲ। ହେଲେ ମୁଁ ଯାଉଥିବା ରାସ୍ତାରେ ଏ ଛୁଆର କାନ୍ଦ ଶୁଭିଲା ବାପା। ଆଉ ଏ ଛୁଆର କାନ୍ଦ ଯେମିତି ମୋ ପାଦକୁ ଭିଡ଼ି ଧରିଲା। ଆଉ ଏ ଛୁଆର କାନ୍ଦ ଯେମିତି ମୋ ପାଦରେ ବେଢ଼ି ପକାଇଦେଲା। ଆଉ ମୁଁ ଆତ୍ମହତ୍ୟା କରିପାରିଲିନି ବାପା। ଆଉ ଏ ଛୁଆକୁ କୋଳେଇ ନେଇ ମୁଁ ଆଜି ଅବିବାହିତାରେ ମା ହେଇଯାଇଛି। ମୁଁ ସତ କଥା କହୁଛି ବାପା। ମୁଁ ମୋ ମଲା ବୋଉର ରାଣ ନେଇ କହୁଛି। ଏ ଛୁଆ ପାଇଁ କେବଳ ମୁଁ ଦେବତୀ ମା ପାଲଟି ଯାଇନି, ଦଶଟା ମା ପାଲଟି ଯାଇଛି। ମୋ ହୃଦୟରେ କ୍ଷୀର ନାହିଁ ସତ, ହେଲେ ମୋ କୋଳରେ ଅଛି ଅସରନ୍ତି ଭଲ ପାଇବା ସ୍ନେହ ମମତାରେ ମୁଁ ଏ ଛୁଆକୁ ବାନ୍ଧି ରଖିଛି। ଆଉ ମୁଁ ଆଜି ମଥୁରାରୁ ଗୋପପୁରକୁ ନେଇ ଆସିଛି ବାପା। ଏ ଗୋପପୁର ବଢ଼ିବାକୁ ଅନୁମତି ଦିଅ ବାପା। ଗୋପପୁରରେ ବଢ଼ିବାକୁ ଅନୁମତି ଦିଅ। ଗୋଟେ ମାନବିକତା ଦୃଷ୍ଟିରୁ ଦେଖିଲେ ତୁ ଯାହା କରିଛୁ ଠିକ କରିଛୁ। ତୋ ମାନବିକତା ଆଗରେ ମୋ ମଥା ନଇ ଯାଉଛି ରେ ମା। ହଁ, ତୁ ଜମା ବ୍ୟସ୍ତ ହନା। ଏ ଛୁଆ ଆଜି ଏଇଠି ରହିବ। ଇଏ ହବ ଏ ଗୋପପୁରର କୃଷ୍ଣ। କୃଷ୍ଣ ନୁହେଁ ବାପା, ସେଇଟା ଗୋଟାଏ କର୍ଣ୍ଣ। ଶୁଣ ମୌସୁମୀ, ସେ କର୍ଣ୍ଣକୁ ତ ଜୀବନ ପରିଥିରୁ ବାହାରି କରି ଚୁପଚାପ ମୋ ସାଥିରେ ଚାଲ। କୁଆଡ଼େ ଯିବି ମୁଁ? ସେଇ ରାଉଡି ରାଜା ପାଖକୁ ଚାଲ। ଏଦିନ ସିନା ମୋ ହାତରୁ ଅଧା ବାଟରୁ ଖସି ଚାଲି ଆସିଲୁ, ହେଲେ ଆଜି ତୁ ଖସି ଯାଇପାରିବୁ। ମୁଁ ଯିବିନି। ଆବେ ନା ନୁହଁ, ହଁ କହ। ଆବେ ଚାଲ, ନାହିଁ ଆବେ ଚାଲ ବା। ବାପା, ମୁଁ ଯିବିନି। ଆବେ ନା ନୁହେଁ, ଆରେ ହଁ କହ, ହଁ କହ। ମୁଁ ସେଠିକି ଯିବିନି। ନିଷ୍ଠୁର ହୋଇଯାଲେ ରେ। ବର୍ତ୍ତମାନ ତା କୋଳରେ ମମତା ଭରି ରହିଛି। ସିଏ ଏବେ ଛୁଆର ମା। ମା ଛୁଆ ଆଜି ସେ ମା ଛୁଆକୁ ଅଲଗା ହବାକୁ ପଡିବ। ଆରେ ମା ଛୁଆକୁ ଅଲଗା କରିଦେଲେ ସେ ଛୁଆର ଅବସ୍ଥା କଣ ହବ ଜାଣିପାରିଛୁ? ହଁ ହବ ବାପା। ଆରେ ସେ ଛୁଆଟାକୁ ଝୁରି ମାଟାକୁ ଝୁରି ଝୁରି ଛୁଆଟା ମରିଯିବ। ମରିଯାଉ ସେ ଛୁଆଟା। ତୁ ଏମିତି କାଳ କଥା ତୁଣ୍ଡରେ ଧରି ପାରୁଛୁ କେମିତି? ଯେତେ ଯା ହେଲେ ବି ସିଏ ପରା ତୋ ଭଣଜା। ବୁଢା ଆବେ ମୁଁ ଭଣଜା ଫଣଜା କିଛି ଜାଣେ। ମୁଁ କେବଳ ଜାଣିଛି ଟଙ୍କା ଟଙ୍କା ଆଉ ଟଙ୍କା। ଟଙ୍କାର ବନ୍ଧନରେ ତୁ ବାନ୍ଧି ହେଇଯାଲେ ରେ। ପଥର ଦେହରେ ମୁଣ୍ଡ ପିଟିଲେ ପଥର ତରଳିବନି, ଓଲଟି ତ ମୁଣ୍ଡରୁ ରକ୍ତ ଧରିବ। ଶୁଣ ମୌସୁମୀ, ତୁ ଯଦି ମୋ କଥାରେ ରାଜି ନ ହବୁ, ଏ ଛୁଆ ସାଥିରେ ବନ୍ଧା ହୋଇଥିବା ତୋ ବନ୍ଧନକୁ ମୁଁ ଜବରଦସ୍ତ ଛିଣ୍ଡେଇ ଦେବି। ତମେ ଯେତେ ଚେଷ୍ଟା କଲେ ବି ଏ
ଏ ଛୁଆ ସହିତ କେବେ ବି ବନ୍ଧନ କାଟି ପାରିବନି। ସର୍ବୋଚ୍ଚ କଟିବ। এই মুহূর্তে কটিব। কারণ বন্ধনর মানে মু কিছু জানে না। কারণ মো পাই ইয়ে হচ্ছে গোটে মায়া নগরীর মিথ্যা বন্ধন। ଦେଖିଲେ ଏକୁଟିଆ ଅଛି ବୋଧେ ଆଉ ସେଇଥିପାଇଁ ଆସି ଡାକ ପକେଇଛି ଆଉ ଏତେ ରାତିରେ କିଏ ଡାକିଲା ଲୋ ଆରେ ଏଇଟା
कैसा रह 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 ये सला जंघिया ठो लुंगीटा अलगा ही जाइछि त मु टिके काठी करके जाउछि हला अरे हे एटा लागुची पिसा चुड़ी के चिल्लीगुड़िया मते डरेइबा को आसीची किंतु मु डरिबा लोक नुहे कुआडे गला मो छाचुड़ी अरे बाड़ी बसे बुढ़ा तू হলো মু দেখে মো অবস্থা তোতে ঝুরু ঝুরু পুরা ডাক হই গলি কিলো রাতি অধিয়া খালি বাতি ভক ভক করে দেখে দেখে ওর আউ চুল নাই কি মূল নাইলো अरे हे तोरा आउ एकाळे उठुच ना জানিনু বুদ্ধ কালে কন্ডু দোষ চতুর্গুণ কন্ডু বলি এঠিক আস কিলে তুই এইসে বসে কথা মো পাহাড়କୁ না যা মো খালি মজিরা আসি টিকে পেটে ওরে হে এইটা কোন তম ভারি মহাপুনালি পোক সলা লিজি নেলা ভলিয়া যেতেবেলে নাই সেতেবেলে আসি কি মঞ্জি ছাড়ি দেই চালি ଯିବୁ हेती सोडुच ना हां हां तमे जदि ना नथा तो ए बुढ़ार जाल छाड़ी दे दादा किलो से सला बुढ़ार आउ अछिटी अरे से सला बुढ़ार इंजिन ऑयल सुखी की डैमेज हेई गलानी आउ से इंजिन पूरा फुल डैमेज से सला आउ चाली गोटी কিরে বাপা हां কিরে তুই জানিনু কিরে কর চালিব শর্ট চালিব পুরা নগর জমি চষার পুরা 21 পট দেখিবু हेती हेती तम लंगड़ केते चाष करछ म जानिछि मोर बाहागर दिवस होई गला टिके सुख शांति देई पाइलनी अरे घर ढिकी त टूटा घर ढिकी के देखि मु केते दिन संभाळी बि जे পচাত বাকিরা কিলো তুই বড় ঢিকি মো ঘর ঢিকি জিরে পুরাই কি ঘাটু তু চাল আজি তোতে ये सेठी पाई तमे दाई কাইকে सेठी पाई तमे दाई तमरो जदि एते गाइनिंग प्रॉब्लम थिला मते आगरु कहिथांत सला इंडिया रु पाकिस्तान श्रीलंका जापान जाय मोर थिला बुझिलो से तेलरु गोटे आनी लुटी मारी थांती पूरा एका थरे के साई বাপা সেটা কোউঠি মারতি কিরে ओहो ब्रिटिश लोकटा किछि जानुनी আউ সেইটা তম বাবা বাড়ি সিরে ছড়া কিরে মো তো বারেছি নাই ছড়া সে সব টুলু ঘরে মিলুছি সে ছড়া বারেছি পাছি তার দা মারি মোর নাই সম্পূর্ণ ব্রিটিশ এইটিকে কেন আইলো কেন ওয়াসি এতে বাট আগে লাগি মেতে দৌড়া নাই চালি কে তেল আড়ি বুয়া কোঠে মিলুছি মো বারেছি রে মালিশ কর মুটি কাগ সুন্দর থাই কিছে জানুন কর্ম ছড়া ইয়া ভিতরে সবু জানি সাইরনি আউ হইয় তেল আনিবি মু মালিশ করিবি মু শেষরে তুমি মো মাই কিনা থে পরীক্ষা করিবনি আউ কোন কিরে সে মো বাইক তেরো ভাইয়া লোক কিয় সে মো বাইকরা সিয়ে মো মাই কিনা সে মো বাইকরা ছড়া সিয়ে মো ছড়া মো বাইকরা আছে শুনু শুনু सुली तमर कौन है ମୋ ଦେହ ଜମାରୁ ଭଲ ନାହିଁ चलो चलो तुमको मेडिकल ले जीबी ନାଇଁ तुम देह तो पूरा भल नहीं आ चलो चलो मेडिकल ले जीबी ମୋର କଣ ହେଇଛି ମୁଁ ଜାଣିଛି जानी छ ହଁ कौन है जी ଶୁଣ हां
କୁଆଡ଼େ ଗଲା ଟିକେ ଆଣ୍ଠେଇ ପଡ଼ ମିନିରାଳ ବାଟର ଦେଖି ଶଳା ଏରା କୋଡ଼ିକିରେ ଶଳା ମୋ ଉପରକୁ ମୁତେଇଲେ ତୁ ଶଳା ଅଧା ବର୍ଷରେ ମୋର ଶଳା ମୁଁ ଥାଉ ଥାଉ ତମେ ମୋ ସ୍ୱାମୀକୁ ଅଭିଶାପ ଦଉଛ ନା ତମକୁ କାମୁଡି ଶଳା ଏମିତି ଜାଗାକୁ କାମୁଡ଼ିଛୁ ଯେ ସେ ଜାଗାରେ ଆଉ ଦୁବ ଉଠୁନି ଆହୁରି କହୁଛି କାମୁଡ଼ିବ ହେଇଟି ମୁଁ କାମୁଡିବି ଯେ ତାର ଟିକେ କାମୁଡ଼ିବା ଦୋଷ ଅଛି ବୁଝିଲ ଆଉ ସିଏ ଯୋଉ ପ୍ରକାର କାମୁଡ଼ିବ ତମେ ଟିକେ ଧୈର୍ଯ୍ୟ ଧଇଲେ ହେଲା ହେଇଟି ମୁଁ କାମୁଡିବି ସିଏ ଯୋଉ ପ୍ରକାର ହେଲାଣି ବର୍ତ୍ତମାନ ମୋ କଣ୍ଟ୍ରୋଲ ବାହାରେ ବୁଝିଲୁ ଶୁଣୁ ତୁ ହରି ଘରକୁ ପଳା ବାପା ଯାଏ ତମେ ଏତେ ଧାଁ ଧପଡ଼ କଲେ ତମ ଟାଙ୍କି ଉପରେ ପ୍ରେସର ପଡ଼ିବ ବୁଝିଲ ଯେ ଶୁଣ କହିଲ ତମେ ଝିଅ ମା ହବ ନା ପୁଅ ମା ହବ ଥରେ କୁହ ନା ତମେ ଆପେ ଆପେ ରହି ଶୁଣିଯିବ